ଟୁଇଟ୍ ୱାର୍ଡ ଇଂଲିଶ ମିଡ଼ିୟମ ସ୍କୁଲର ବାର୍ଷିକ ଉତ୍ସବ ପାଳମ୍ପୁର ବ୍ଲକ ଅନ୍ତର୍ଗତ ଟୁଇଟ୍ ୱାର୍ଡ ଇଂଲିଶ ମିଡ଼ିୟମ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠାନ ନିର୍ଦ୍ଦେଶକ ପ୍ରଦୋଷ କୁମାର ଦାସଙ୍କ ଅଧ୍ୟକ୍ଷତା ଏବଂ ଅଧ୍ୟକ୍ଷ ସୁରେଶ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ପହାରଣା ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଚିଲିକା ଜୁଡିସିଆଲ ମାଜିଷ୍ଟ୍ରେଟ ବିକାଶ ଗୋୟଲ, ମୁଖ୍ୟ ବକ୍ତା ବଣପୁର ଗୋଷ୍ଠୀ ଶିକ୍ଷାଧିକାରୀ ସନାତନ ଜାଲି, ସିନେ ଅଭିନେତ୍ରୀ ଦିବ୍ୟ ଭାରତୀ ଦାସ, ଚଳଚ୍ଚିତ୍ର ଅଭିନେତା ଅଙ୍କିତ ମହାପାତ୍ର, ବିଶିଷ୍ଟ ଅତିଥି ଗୋଦାବରୀ ସଭା ବିଦ୍ୟାଳୟର ଅଧ୍ୟକ୍ଷ ବିନୟ କହତା, ପ୍ରାକ୍ତନ ଅଧ୍ୟକ୍ଷ ପ୍ରଶ୍ନ କୁମାର ଶତପଥୀ, ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ ଗଙ୍ଗାଧର ପ୍ରଧାନ, ନାଚୁଣି ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱପ୍ନାଞ୍ଜଳି ପରେଇ, ବଲଗଡ଼ ଶିକ୍ଷକ ପରିବାର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସାରିଆ ଭଗବାନ ମେମୋରିଆଲ ଟ୍ରଷ୍ଟ ଚିଲିକା ସମ୍ପାଦକ କୁନା ମହତ ସମ୍ମାନିତ ଅତିଥି ରୂପରେ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସଜାଲିନ ସାରିସଲ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟକ୍ଷ ଶ୍ରୀ ଦାସ ଅତିଥି ପ୍ରଦାନ ସମେତ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷା ମୋନାଲି ହତାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ପୂର୍ବ ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ କୀର୍ତ୍ତିସ୍ମିତା ରାଣୀପାଳା, ମାନସୀ ନନ୍ଦ, ସୁନିତା ସେଠୀ, ରାଜଶ୍ରୀ ନନ୍ଦ, ଗୀତାଞ୍ଜଳି ରଣା, ଶ୍ରଦ୍ଧାଞ୍ଜଳି ଜାଲି, ଅଭିସ୍ପା ପ୍ରଧାନ, ପୂଜା ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଭାଗ୍ୟଲକ୍ଷ୍ମୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ନୃତ୍ୟ ଗୁରୁମା ହରିପ୍ରିୟ ବାରିଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ନାଚୁଣିରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।